ପଡ଼ିଆ ପାଲଟିଛି ମୁକ୍ତ ଆକାଶ ପାକଶାଳା। ଖୋଲା ଆକାଶ ତଳେ ଚାଲିଛି ରୋଷେଇ, ଦଳ ଦଳ ମହିଳା ଏକାଠି ହୋଇ ଗଢ଼ୁଛନ୍ତି ମଣ୍ଡା। ମଣ୍ଡା ତିଆରି ପାଇଁ ଘରମାନଙ୍କରୁ ଚାଉଳ ଚୁନା, ପୁର ପାଇଁ ଛେନା ନଡ଼ିଆ ଓ ନୂଆ ହାଣ୍ଡି ନେଇ ଏଠାକୁ ଆସିଛନ୍ତି। କାଠ ଚୁଲାରେ ଚାଉଳ ଚୁନାର ଜନ୍ତଣି ତିଆରି ପରେ ପ୍ରସ୍ତୁତ ହେଉଛି ମଣ୍ଡା। ମଣ୍ଡା ପିଠା ତିଆରି ହୋଇଯିବା ପରେ ନୂଆ ହାଣ୍ଡିରେ ରଖି ବନ୍ଦାପନା କରାଯାଉଛି। ଏଭଳି କିଛି ଦୃଶ୍ୟ ବୈଶାଖ ମାସର ପ୍ରତିଟି ଗୁରୁବାରରେ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରେ। କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଜଗତସିଂହପୁର ଆଦି ଜିଲ୍ଲାର ଶ୍ରଦ୍ଧାଳୁ ଓ ମାନସିକଧାରୀ ମହିଳା ଏଠାରେ ଥିବା ମା ରାମଚଣ୍ଡୀ ମନ୍ଦିର ସାମ୍ନା ପଡ଼ିଆ ନିକଟରେ ଏକାଠି ହୁଅନ୍ତି। ଚଣ୍ଡୀଙ୍କ ନିକଟରେ କରିଥିବା ମାନସିକ ପୂରା ପାଇଁ ମଣ୍ଡା ପିଠା ଗଢ଼ି ଉତ୍ସର୍ଗ କରନ୍ତି। ଏପରି କଲେ ମା ଡାକ ଶୁଣନ୍ତି ବୋଲି ରହିଛି ବିଶ୍ୱାସ, ତେଣୁ ଏହି ଓଷାକୁ ଡାକରା ମଣ୍ଡା ଓଷା ବୋଲି କୁହାଯାଇଥାଏ। ମା ଚଣ୍ଡୀଦେବୀଙ୍କ ପାଖରେ ପାଞ୍ଚ ପାଳି ଗୁରୁବାରରେ ଆମର ଡାକମଣ୍ଡା ବୋଲି ତା'ର ନାଁ ଅଛି। ଆଉ ସମସ୍ତେ ଆମେ ଚାଉଳ ଚୁନା, ସୁଜି, ପୁର ସବୁ ଏଇଠି ପ୍ରସ୍ତୁତ କରି ଆମେ ମଣ୍ଡା ପିଠା ଗଢ଼ିଥାଉ। ମାଆଙ୍କ ପାଖରେ ଭୋଗ ଲାଗେ ମାଟି ହାଣ୍ଡିରେ। ମାଆଙ୍କ ପାଖରେ ଆମର ମାନସିକତା ମାନସିକ ପୂରଣ ହେଇଥିବାରୁ ହିଁ ପ୍ରତିବର୍ଷ ଆମେ ଦୌଡ଼ି ଆସୁଛୁ। ଏଠି ମା ଡାକିଲେ ଶୁଣନ୍ତି ପ୍ରତ୍ୟେକ ଦେବୀ। ଆମର ଚଣ୍ଡୀଦେବୀ ମୁଁ 40 ବର୍ଷ ହେଲାଣି କରୁଛି। ମୋ ବଡ଼ ମୋର ପିଲା ଛୁଆ ହେଉନଥିଲା, ମୁଁ ମାନସିକ କରିବାରୁ ମୋର ପୁଅ 3ଟି ପୁଅ ହେଇଛି। ଯେଉଁଥିରେ ବିପଦ ଆପଦ ଡାକିଲେ ମା ଶୁଣନ୍ତି। ପଇସା ମାସ 5 ପାଳିରେ ଲୋକ ଗାଧେଇ ଦିଅନ୍ତି, ଭୋଗରାଗ କରନ୍ତି, ଡାକମଣ୍ଡା ଯିଏ ମାନସିକ କରିଛନ୍ତି କରନ୍ତି। ଇନ୍ଦୁପୁର ନିକଟସ୍ଥ ବିରୂପା ଓ ବ୍ରାହ୍ମଣୀ ନଦୀ ପଠାରେ ରହିଛି ମା ଚଣ୍ଡୀଙ୍କ ଛୋଟ ଏକ ମନ୍ଦିର। ମା କୁଆଡ଼େ ଡାକିଲେ ଶୁଣନ୍ତି। ବର୍ଷ ପରେ ବର୍ଷ ସ୍ଥାନୀୟ ଅଧିବାସୀ କରିଥାନ୍ତି ମାଙ୍କ ପୂଜା। ଏଠାରେ ହେଉଥିବା ପୂଜା ମଧ୍ୟରୁ ବୈଶାଖ ଗୁରୁବାର ପୂଜା ଅନନ୍ୟ। କେନ୍ଦ୍ରାପଡ଼ା ତଥା କେନ୍ଦ୍ରାପଡ଼ା ବାହାରୁ ଶ୍ରଦ୍ଧାଳୁମାନେ ମାଙ୍କ ମନ୍ଦିରକୁ ଆସି ମଣ୍ଡା ପିଠା ତିଆରି କରି ଉତ୍ସର୍ଗ କରିଥାନ୍ତି। ମାଟି ହାଣ୍ଡିରେ ମଣ୍ଡା ପିଠା ରଖି କିଛି ଦୂରରେ ଗଡ଼େଇ ଦେଇ ଆସନ୍ତି। ଏଥିରେ ହାଣ୍ଡି ଗୁଡ଼ିକ ଭାଙ୍ଗି ଦେବାର ନିୟମ ଥିବାରୁ ଏହାକୁ କେହି ହାଣ୍ଡି ଭଙ୍ଗା ଓଷା ମଧ୍ୟ କହିଥାନ୍ତି। ବିଶ୍ୱାସ ଅଛି ଯେ ମହାମାରୀ ଦାଉରୁ ଲୋକଙ୍କ ମୁଣ୍ଡର ସୁରକ୍ଷା ପାଇଁ ପୂଜକ ମାଙ୍କ ନିକଟରେ ମଣ୍ଡା ପୂଜା କରିବାର ସଂକଳ୍ପ କରିଥିଲେ। ସେହିଦିନଠାରୁ ବିଗତ 400 ବର୍ଷ ଧରି ମାଙ୍କ ନିକଟରେ ହୋଇଆସୁଛି ଅନନ୍ୟ ଏହି ଓଷା। ଆଜିର ପର୍ବର ମହାତ୍ମ ହେଉଛି କ'ଣ ଡାକମ, ଏଇଟା ହେଉଛି ଆମର ଡାକମଣ୍ଡା ଓଷା। ଆଉ ତା ଆହୁରି ଗୋଟେ ନାଁ ଅଛି ହାଣ୍ଡି ଭଙ୍ଗା ଓଷା। ଲୋକମାନେ ଯେଉଁ ଭକ୍ତମାନେ ଆସନ୍ତି ମାନସିକ ପୂରଣ ପାଇଁ ଆସନ୍ତି, ଯାହାର ପିଲାପିଲି ହେଉନଥିବ, ବାହାଘର ହେଇପାରୁନଥିବ। ଏଇଟା ବୈଶାଖ ମାସର ଆମର ପଣା ସଂକ୍ରାନ୍ତି ଯେଉଁ ଦିନ ସରେ ତା'ର ପ୍ରଥମ ଗୁରୁବାର, ବୈଶାଖ ମାସ ପ୍ରଥମ ଗୁରୁବାର ଆରମ୍ଭ ହେବ 5 ପାଳି। ସେତେବେଳେ ଯେ ହଇଜା ଯେମିତି ମହାମାରୀ ଯେଉଁ ଆସେ ସେମିତି ମହାମାରୀ ଆସୁଥିଲା, ବସନ୍ତ, ହଇଜା, ମ୍ୟାଲେରିଆ ଇତ୍ୟାଦି ଇତ୍ୟାଦି। ମାଆଙ୍କ ଆଗରେ ସେ ଯେଉଁ ଶ୍ମଶାନ ଅଛି ସେଇଠି ହିଁ ସେ ଦାହ କରାଯାଏ। ଏହିସବୁ କାର୍ଯ୍ୟକ୍ରମରେ ଲୋକମାନେ ଅତିଷ୍ଠ ହୋଇ ମାଆଙ୍କ ପାଖରେ ଅଲିହା ପଡ଼ିବାରୁ ମା ଭକ୍ତଙ୍କୁ ଆଦେଶ ଦେଇଥିଲେ ଯେ ନାଇଁ ନାଇଁ ମୋର ମୁଣ୍ଡ ନୁହଁ, ମୋତେ ମଣ୍ଡା ଦିଅ, ମଣ୍ଡା ଦେଲେ ମୁଁ ଶାନ୍ତି ହେବି। ଆଉ ସେଇ କଥା ଅନୁସାରେ ମାଆଙ୍କର ସ୍ୱପ୍ନାଦେଶ ଅନୁସାରେ ତା ପରଦିନ ଠାରୁ ବୈଶାଖ ମାସର ପାଞ୍ଚ ଗୁରୁବାର ଯାଙ୍କ ମାଆଙ୍କ ପାଖରେ ସେ କାର୍ଯ୍ୟକ୍ରମ କରାଯାଏ, ଆଉ ସେବେଠାରୁ ଏହି ପ୍ରଥା ଚାଲୁଅଛି। ଉତ୍କଳୀୟ ସମାଜକୁ ଏକତାର ରଜୁରେ ବାନ୍ଧି ରଖିଥିବା ସହିତ ଆଧ୍ୟାତ୍ମିକ ଭାବନା ଓ ମାନସିକ ଶାନ୍ତି ପାଇଁ ଦିନେ ପ୍ରଚଳିତ ହୋଇଥିଲା ଓଷା ଓ ବ୍ରତ। ଆଧୁନିକତାର ପରିପାଟିରେ ଏବେ ବି ଏଗୁଡ଼ିକ ହରାଇ ନାହାନ୍ତି ମହତ୍ତ୍ୱ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।